ଶୁଣ ମୋ ପାଗଳୀ, ଆଗରୁ ତମର ଥିଲି, ଏବେ ବି ତମ ସାଥିରେ ଅଛି, ଆଉ ସାରା ଜୀବନ ତମ ସାଥିରେ ରହିବି। ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ବି କେବେ ବି ତମ ହାତ ଛାଡ଼ିବିନି। କାହିଁକି ନା ଭଗବାନ ଆମକୁ ଏକାଠି କରି ଆଶୀର୍ବାଦ କରିଛନ୍ତି। ସବୁ ଜନ୍ମରେ କେବଳ ତମର ହୋଇ ଆସିବି। ଲଭ୍ ୟୁ ଧନ। ସେହି ସମ୍ପର୍କ ମଜବୁତ ହୋଇଥାଏ ଯେଉଁଠି ପରସ୍ପରକୁ କୌଣସି କଥା ଲୁଚା ଯାଇନଥାଏ। ଶ୍ରୀକୃଷ୍ଣ କୁହନ୍ତି, ପ୍ରେମ ସିଏ ନୁହେଁ ଯିଏ ଆମର ଗୋଟେ ଭୁଲ ପାଇଁ ଆମ ସାଥ ଛାଡ଼ି ଦେଇଥାଏ। ପ୍ରକୃତ ପ୍ରେମ ତ ସିଏ ଯିଏ ଆମ ଭୁଲକୁ ସୁଧାରି ସାରା ଜୀବନ ଆମ ସାଥ ଦେଇଥାଏ। ଜାଣିନି କେବେ ତମ ସହ ଦେଖା ହେବ, ଘରକୁ ଆସି କେବେ ମୋତେ ନବ, ହାତରେ ହାତ ରଖି 7 ଜନ୍ମ ପାଇଁ କଥା ଦବ। ଜାଣିନି ଏ ମନ କେବେ ତୁମର ହେବ। ଲଭ୍ ୟୁ। ଗୋଟେ କଥା କହିବି, ମୋର ହସ, ଲୁହ, ଅଳି ଅଝଟ ସବୁ କିଛି ତୁମରି ପାଖରେ। ତମ ଛଡ଼ା ମୋର ଏ ଦୁନିଆରେ ନିଜର ବୋଲି କିଏ ବା ଅଛି? ତମେ ହିଁ ମୋର ସବୁ କିଛି। ଏ ଦୁନିଆ କାହା ପାଇଁ କ'ଣ ହୋଇପାରେ, ହେଲେ ମୋ ପାଇଁ ଦୁନିଆ କେବଳ ତମେ। ଲଭ୍ ୟୁ ମାଇଁ ଜାନ୍। ମୋ ଭଲ ପାଇବାଟା ନା ପୁରା ଅଜବରେ। ତାଙ୍କରି ସାଥିରେ ଝଗଡ଼ା କରିବି, ତାଙ୍କଠୁ ଗାଳି ଶୁଣିବି, ତାଙ୍କରି ଉପରେ ରାଗିବି, ହେଲେ ତାଙ୍କରି ସାଥିରେ କଥା ନ ହେଲେ ଗୋଟେ ମୁହୂର୍ତ୍ତ ରହିପାରିବିନି। ଆଇ ଲଭ୍ ୟୁ ମୋ ବାୟାଣୀ। ଓଏ ରୁମ୍ର ବେଡ଼୍ରେ ଶୋଇବାକୁ ପ୍ରେମ କୁହାଯାଏନି। ଅସଲି ପ୍ରେମ ତ ପ୍ରେମିକାର କାନ୍ଧରେ ମୁଣ୍ଡ ରଖି ଶୋଇଲେ ଫିଲ୍ ହୁଏ। ଭଲ ପାଇବା ହେଉଛି ଦୁନିଆର ସବୁଠାରୁ ସୁନ୍ଦର ଜିନିଷ। ନା ତାକୁ ପାଇ ହୁଏ, ନା ତାକୁ ଛୁଇଁ ହୁଏ, କେବଳ ହୃଦୟରେ ଅନୁଭବ କରି ହୁଏ। ତୁ ମୋର ସବୁଠାରୁ ବଡ଼ ଖୁସି। ତୁ ଥିଲେ ମୋର କିଛି ବି ଦରକାର ନାହିଁ। ଖାଲି ଏତିକି କହିବି, ସାରା ଜୀବନ ଏମିତି ମୋ ସାଥିରେ ଥା। ଜୀବନର ପ୍ରତିଟି ପରିସ୍ଥିତିରେ ମୋର ସାଥ ଦେଉଥା। ଲଭ୍ ୟୁ ମାଇଁ ଜାନ୍। ତମ ସହ କଥା ନ ହେଲେ ରାତିରେ ମୋତେ ନିଦ ହୁଏନି, ଆଉ ତମ ସହ କଥା ହେଲା ବେଳକୁ ମୋ ମନ ଜମା ଭରୁନି। ମୋତେ ଲାଗୁଛି ତମ ମନ ସତରେ ମୋତେ ପାଗଳ କରିସାରିଲାଣି। ଲଭ୍ ୟୁ ମାଇଁ ସୁଇଟ୍ ହାର୍ଟ। ଆଇ ଲଭ୍ ୟୁ।